ତ ଭାଇ ଗୋଟେ ବଢିଆ ଜାଗା କହିନା ଆସିଛି, ଆଉ ଆପଣମାନେ ଦେଖନ୍ତୁ ପୁରା ମସ୍ତ ଜାଗା। ଏ ଗଛଟା କେତେ ସୁନ୍ଦର ଭାବରେ ଗଛଟା ହେଇଛି, ତ ଆଉ ଗୋଟେ ବଢିଆ ଜାଗାକୁ ନେଇକି ଯିବି। ତ ଭାଇ ଦେଖ ପୁରା ମସ୍ତ ଜାଗା। ତ ଆପଣ ଭାବୁଛନ୍ତି ଏଇଟା କେଉଁ ଜାଗା? ତ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଯେ ଜାଣିବାର ଅଛି ତ ଏ ଜାଗାଟା କେଉଁଠି, ଆଉ ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିବି। କମେଣ୍ଟ କରି କମେଣ୍ଟ କରିକି କହିଲେ ଜାଗାଟା କେଉଁଠି। ତ ଆପଣମାନେ ବି ସବୁ ଅନଲାଇନ୍ରେ ବୁକିଂ ହେଉଛି ଏଇ ଜିନିଷ, ଆଉ ଏପଟେ ଦେଖ କେମିତି ହେଇଛି। ମୁଁ ଭିତରକୁ ନେଇକି ଯାଉଛି। ଆଜ୍ଞା ଗୋଟେ ଗୋଟେ ବହୁତ ବଡ଼ ଏଟା ମହାନଦୀଟା, ଏଇଟା ଆଜ୍ଞା ଅଛି ମହାନଦୀ। ତ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ, ଆଉ ଏଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ନିଶ୍ଚିନ୍ତ କମେଣ୍ଟ କରିବେ। ତ ଯେଉଁ ସବୁ ଭଲ ଲାଗୁଛି ତ ଠିକ୍ ଅଛି।